ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଗାଇସ୍, ଆପଣମାନଙ୍କ ଭିତରୁ ଯେଉଁମାନେ ଆମ ଭିଡ଼ିଓଟି ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ନିଶ୍ଚିତ ଭାବରେ। ଆଜି ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ମହାପଣା ସଂକ୍ରାନ୍ତି, ଆଜି ନୂତନ ବର୍ଷ। ନୂତନ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ, ବହୁତ ବହୁତ ଶୁଭକାମନା ଶୁଭେଚ୍ଛା ସହ ଜଣାଉଛି ଆମ ୟୁଟ୍ୟୁବ୍ ତରଫରୁ। ଆଉ ବର୍ତ୍ତମାନ ଆମେ ତ ବାହାରିଛୁ, ବର୍ତ୍ତମାନ ଆଜି ହନୁମାନ ଜୟନ୍ତୀ, ଆଉ ଆଜି ପଣା ସଂକ୍ରାନ୍ତି, ପ୍ରସିଦ୍ଧ ପଣା ସଂକ୍ରାନ୍ତି। ଆଜି ଶିବ ମନ୍ଦିରକୁ ଟିକେ ଯିବାକୁ ବାହାରିଛୁ ସମସ୍ତେ ଆମେ। ଖୁସି ମ୍ୟାମ ବି ଅଛି ବାହାରିଛି, ରିଙ୍କି ମ୍ୟାଡ଼ାମ ବି ଅଛନ୍ତି, ଯିବେ, ମୁଁ ନେଇକି ସମସ୍ତଙ୍କୁ ଯିବି ସାଙ୍ଗରେ। ଚାଲନ୍ତୁ ଦେଖିବା, ଟିକେ ଦର୍ଶନ କରିକି ଠାକୁରଙ୍କୁ ଆସିବା। ଜୟ ଭୋଲେ ବାବାଙ୍କର ଜୟ ହେଉ, ସମସ୍ତଙ୍କ ଦୁନିଆରେ ଯେତେ ବି ସମସ୍ତେ ଅଛନ୍ତି ସମସ୍ତଙ୍କର ମଙ୍ଗଳ ହେଉ, ଆମର ଯେତିକି ପ୍ରାର୍ଥନା ସମସ୍ତଙ୍କ ଠାକୁରଙ୍କ ପାଖରେ। ଆଉ ବିଶେଷ କିଛି କିଛି ନ କହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆଗେଇ ନେବା। ନମ କଥା ନମ କଥା ନମ କଥା।